ସମସ୍ତଙ୍କୁ ନମସ୍କାର। ଆଜି ଆମେ ପାପ ମୋଚନ ବଳିଦାନର ନିୟମ ବିଷୟରେ କଥା ହେବା କି ପୁରାତନ ନିୟମରେ ପାପ ମୋଚନ କେମିତି ହଉଥିଲା। ଯାଜକ ମାନେ ପାପ କରିଲେ, ଇସ୍ରାଏଲର ସମଗ୍ର ମଣ୍ଡଳୀ ପାପ କରିଲେ, ଅବା ସାଧାରଣ ମଣିଷ ପାପ କଲେ, କେମିତି ପାପ ମୋଚନ କରାଯାଉଥିଲା, ଆଜି ଆମେ ସେ ବିଷୟରେ କଥା ହେବା। ଚାଲନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଆଡକୁ ଯିବା। ଲେବୀୟ ପୁସ୍ତକ ତାର 4 ପର୍ବ 1 ପଦରୁ ଆମେ ମାନେ ପଢିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲର ସନ୍ତାନଗଣକୁ କୁହ, ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଛନ୍ତି, ଯେବେ କୌଣସି ପ୍ରାଣୀ ତହିଁ ମଧ୍ୟରୁ କୌଣସି କର୍ମରେ କର୍ମ କରି ଭ୍ରାନ୍ତିରେ ପାପ କରେ, ବିଶେଷତଃ ଅଭିଷିକ୍ତ ଯାଜକ ଯେବେ ଲୋକମାନଙ୍କର ଦୋଷଜନକ ପାପ କରେ, ତେବେ ସେ ଆପଣା କୃତ ପାପ ନିମନ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଖୁନ୍ତ ଏକ ଗୋବତ୍ସ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରିବ। ପୁଣି ସେ ସମାଗମ ତମ୍ବୁ ଦ୍ୱାରର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସ ଆଣି ତାହାଙ୍କ ମସ୍ତକରେ ହସ୍ତ ନିର୍ଭର ଦେଇ ସଦାପ୍ରଭୁଙ୍କ ଛାମୁରେ ତାକୁ ବଧ କରିବ। ଆଉ ଅଭିଷିକ୍ତ ଯାଜକ ସେହି ଗୋବତ୍ସ ରକ୍ତକୁ କିଛି ନେଇ ସମାଗମ ତମ୍ବୁ ମଧ୍ୟରେ ଆଣିବ। ଯାଜକ ମାନେ ପାପ କରିଲେ ଗୋଟେ ନିୟମ ଏଠି ଦିଆ ହେଇଛି ଲେବୀୟ ପୁସ୍ତକ ତାର 4:1 ପଦରୁ କି ଗୋଟେ ଗୋବତ୍ସ ଆଣିବ, ଆଉ ସେ ଗୋବତ୍ସର ମସ୍ତକରେ ହସ୍ତ ନିର୍ଭର କରିବ। ଆଉ ହସ୍ତ ନିର୍ଭର କରିବା ଦ୍ଵାରା ସେ ଯୋଉ ଯାଜକ ପାପ କରିଛି ତାର ପାପ ସେ ଗୋବତ୍ସ ପାଖକୁ ସ୍ଥାନାନ୍ତରିତ ହବ। ଆଉ ସେଥିରେ ସେ ସମାଗମ ତମ୍ବୁ ନିକଟକୁ ସେ ଆଣିବ ସେ ଗୋବତ୍ସକୁ। ଆଉ ସେ ସମାଗମ ତମ୍ବୁରେ ଯଜ୍ଞବେଦୀ ଅଛି, ସେ ଯଜ୍ଞବେଦୀରେ 4ଟି ଶୃଙ୍ଗ ଅଛି, ସେ ଶୃଙ୍ଗରେ ସେ ରକ୍ତକୁ ଲଗାଇବ ଆଉ ମହାପବିତ୍ର ସ୍ଥାନରେ ଯାଇକି ସେ ରକ୍ତକୁ ଛିଞ୍ଚିବ। ତାହା ହେଲେ ସେ ପାପରୁ କ୍ଷମା ପାଉଥିଲା ପୁରାତନ ନିୟମରେ ଯାଜକ। ଆଉ ଯେତେବେଳେ ସମଗ୍ର ଇସ୍ରାଏଲ ମଣ୍ଡଳୀ ଯେତେବେଳେ ପାପ କରୁଥିଲା, ସେ ଯେତେବେଳେ ପାପ କରୁଥିଲେ ସେମାନଙ୍କ ପାଇଁ 13 ପଦରେ ଲେଖା। ଆଉ ଇସ୍ରାଏଲର ସମଗ୍ର ମଣ୍ଡଳୀ ଯେବେ ଭ୍ରାନ୍ତ ହୁଅନ୍ତି ଓ ତାହାଙ୍କ ସମାଜର ଦୃଷ୍ଟିରେ ଆଗୋଚର ହୁଏ, ଆଉ ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଛନ୍ତି ତହିଁ ମଧ୍ୟରୁ ସେମାନେ ଯେବେ କୌଣସି କର୍ମ କରି ଦୋଷୀ ହୁଅନ୍ତି, ତେବେ ସେମାନେ କୃତ ସେହି ପାପ ଜଣା ପଡ଼ିଲେ ସମାଜ ପାପାର୍ଥକ ବଳି ରୂପେ ଏକ ଗୋବତ୍ସ ଉତ୍ସର୍ଗ କରିବେ, ପୁଣି ସମାଗମ ତମ୍ବୁ ନିକଟକୁ ତାହା ଆଣିବେ। ଯେତେବେଳେ ଇସ୍ରାଏଲର ସମଗ୍ର ମଣ୍ଡଳୀ ପାପ କରିବେ, ସେମାନେ ବି ଗୋବତ୍ସ ଗୋଟେ ଆଣିବେ, ଆଉ ସେ ଗୋବତ୍ସର ମସ୍ତକରେ ହସ୍ତ ନିର୍ଭର ଦିଆଯିବ। ଆଉ ସେ ହସ୍ତ ନିର୍ଭର ଦେବା ଦ୍ଵାରା ଇସ୍ରାଏଲର ସମସ୍ତ ମଣ୍ଡଳୀର ପାପ ସେ ଗୋବତ୍ସକୁ ସ୍ଥାନାନ୍ତରିତ ହଉଥିଲା। ଆଉ ଯେତେବେଳେ ସାଧାରଣ ମଣିଷ ପାପ କରୁଥିଲା, ସେମାନଙ୍କ ନିମନ୍ତେ କଣ କରାଯାଉଥିଲା ସେଟା ବି ଲେଖା ହେଇଛି 27 ପଦରେ। ସାଧାରଣ ମଣିଷ ଯେତେବେଳେ ପାପ କରୁଥିଲା ସେ ବିଷୟରେ ଲେଖା ହେଇଛି 27 ପଦ ଆମେ ଦେଖିବା। ଆଉ ସଦାପ୍ରଭୁ ଯାହା ନ କରିବାକୁ ଆଜ୍ଞା କରିଛନ୍ତି ତହିଁରୁ କୌଣସି କର୍ମ କରିବାରେ ଯେବେ ସାଧାରଣ ଲୋକ ମଧ୍ୟରେ କୌଣସି ପ୍ରାଣୀ ଭ୍ରାନ୍ତିରେ ପାପ କରି ଦୋଷୀ ହୁଏ, ଓ ସେ ଯେଉଁ ପାପ କରିଛି ତାହାର ସେହି ପାପ ଯେବେ ତାହାକୁ ଜ୍ଞାତ କରାଯାଏ, ତେବେ ସେ ଯେଉଁ ପାପ କରିଛି ତାହାର ସେହି ପାପ ନିମନ୍ତେ ଏକ ନିଖୁନ୍ତ ଛାଗି ଉପହାର ଆଣିବ। ପୁଣି ସେ ସେହି ପାପାର୍ଥକ ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ହୋମ ବଳି ବଧ କରିବା ସ୍ଥାନରେ ସେହି ପାପାର୍ଥକ ବଳି ବଧ କରିବ। ତହୁଁ ଯାଜକ ଆଙ୍ଗୁଳିରେ ତାର ରକ୍ତ କିଛି ନେଇ ହୋମବେଦୀ ଶୃଙ୍ଗ ଉପରେ ଦେବ, ଆଉ ତାହାର ମସ୍ତକରେ ରକ୍ତ ବେଦୀ ମୂଳ ଢାଳିବ। ଯେତେବେଳେ ସାଧାରଣ ମଣିଷ ପାପ କରୁଛି, ସେ ଜାଗାରେ ଲେଖା ହେଇଛି କି ସେ ଗୋଟେ ଛାଗି ଆଣିବ ଉପହାର, ଆଉ ସେ ଛାଗି ଉପରେ ଯାଜକ ହସ୍ତ ନିର୍ଭର ଦେବେ। ଆଉ ହସ୍ତ ନିର୍ଭର ଦେବା ଦ୍ଵାରା ସେ ଯୋଉ ପାପ କରିଛି, ଯୋଉ ବ୍ୟକ୍ତି ପାପ କରିଛି, ସେ ବ୍ୟକ୍ତିର ପାପ ମେଷ ଠାରେ ସ୍ଥାନାନ୍ତରିତ ହେବ, ଆଉ ସେ ମେଷକୁ ବଳି ଦେବେ। ଉତ୍ସର୍ଗ କରିବେ। ସେ ମେଷକୁ ଯୋଉ ବଳି ଦେବେ ତାର ରକ୍ତକୁ ଯଜ୍ଞ ବେଦୀରେ 4ଟି ଶୃଙ୍ଗ ଅଛି, ସେ ଶୃଙ୍ଗରେ ଯାଜକ ନେଇକି ସେ ରକ୍ତକୁ ଲଗେଇବ ଆଉ ବାକି ତାକ ସେ ମହାପବିତ୍ର ସ୍ଥାନରେ ଯାଇକି ସେ ରକ୍ତକୁ ଦେବ। ତେବେ ସେ ପାପରୁ କ୍ଷମା ପାଉଥିଲା କେବଳ ଗୋଟିଏ ଦିନ ପାଇଁ। ପୁଣି ସେ ଯଦି ପାପ କରିବ, ମାନେ ଆଉ ଥରେ ପାପୀ ହେବ ଆଉ ଆଉ ଥରେ ତାକୁ ଆଣିବାକୁ ପଡିବ। ଏବେ ଯୋଉ ଛାଗିକୁ ଆଣିଛି, ଆଜି ଆଣିଲା, ଆଜି ବଳି ଦେଲେ, ମାନେ ତାର ପାପ ପୁଣି ଥରେ ସେ ଯଦି ଆଉ ପାପ କରିବ ତ ସେ ପାପ ନିମନ୍ତେ ଆଉ ଥରେ ତାକୁ ଆଣିବାକୁ ପଡିବ। ସେମିତି ହଉଥିଲା। ସେଥିପାଇଁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠେଇଲେ କି ତାଙ୍କର ଗୋଟେ ଥରର ବଳିଦାନ ରେ ଯୋଉ ରକ୍ତ ଦେବେ, ସେ ରକ୍ତ ଚିରକାଳ ପାଇଁ ପାପ କ୍ଷମା ହେବ। ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱର ଏ ଜଗତକୁ ପଠେଇଲେ। ଯେତେବେଳେ ଆମେ ଦେଖିବା କି ଇସ୍ରାଏଲର ମଣ୍ଡଳୀ ଯେତେବେଳେ ପାପ କରୁଛନ୍ତି, ଆଉ ସାଧାରଣ ମଣିଷ ଯେତେବେଳେ ପାପ କରୁଛନ୍ତି, ଆଉ ଯେତେବେଳେ ଯାଜକ ମାନେ ପାପ କରୁଛନ୍ତି, ତ ତାଙ୍କର ପାପ ଚିରକାଳ ପାଇଁ କ୍ଷମା ହଉନଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠେଇଲେ। ଯଦି ଆମେ ନୂତନ ନିୟମରେ ଦେଖିବା, ନୂତନ ନିୟମ ମାଥିଉ 3 ପର୍ବ ଆମେ ଯେତେବେଳେ ଦେଖିବା, ସେଠି ଲେଖା ହେଇଛି। ଆସନ୍ତୁ ଆମେ ମାଥିଉ 3 ପର୍ବକୁ ଯିବା କି ଯୀଶୁ ଖ୍ରୀଷ୍ଟଙ୍କ ଠାରେ କେମିତି ପାପକୁ ସ୍ଥାନାନ୍ତରିତ କରୁଛନ୍ତି ଯୋହନ, ସେ ବିଷୟରେ ଆମେ ଦେଖିବା। 3 ପର୍ବ ର 13 ପଦ, ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲୁର ଯର୍ଦ୍ଦନ ନଦୀକୁ ଆସିଲେ। କିନ୍ତୁ ଯୋହନ ତାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଛନ୍ତି? ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଯେତେବେଳେ ଆଉ ଯୀଶୁ ଖ୍ରୀଷ୍ଟ ଆମର ଯର୍ଦ୍ଦନ ନଦୀକୁ ଆସୁଛନ୍ତି, ସେତେବେଳେ ଯୋହନ, ବାପ୍ତିଜକ ଯୋହନ, ଆଉ ସେ ଯର୍ଦ୍ଦନ ନଦୀରେ ପାପ କ୍ଷମା ର ବପ୍ତିସ୍ମା ଦଉଥିଲେ। ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ନିକଟକୁ ଆସୁଛନ୍ତି ଆଉ ତାଙ୍କ ନିକଟ ଆସିକି ଯୀଶୁ ଖ୍ରୀଷ୍ଟ କହୁଛନ୍ତି କି ମତେ ବାପ୍ତିସ୍ମା ଦିଅ। ସେତେବେଳେ ଯୋହନ ତାଙ୍କୁ ନିବାରଣ କଲେ ବୋଲିକି ଲେଖା ହେଇଛି, ଆଉ ଯୋହନ ତାଙ୍କୁ ମନା କଲେ ବୋଲିକି ଲେଖା ହେଇଛି। ଏଥିରେ ଯୀଶୁ ଖ୍ରୀଷ୍ଟ ତାଙ୍କୁ ସମ୍ମତ ହେବା ପାଇଁ କହୁଛନ୍ତି। କାହିଁକି? ଯୀଶୁ ଖ୍ରୀଷ୍ଟଙ୍କ ଠାରେ କଣ ପାପ ଅଛି, ସେଥିପାଇଁ ସେ ବପ୍ତିସ୍ମା ନଉଛନ୍ତି କି? ନାଇଁ, ସେଥିପାଇଁ ନୁହେଁ। ଆଉ ଯୋହନ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କୁ ବାପ୍ତିସ୍ମା ଦେବେ। ତାଙ୍କ ମସ୍ତକରେ ଯେତେବେଳେ ହସ୍ତ ନିର୍ଭର ଦଉଛନ୍ତି ଯୋହନ, ଏ ସମଗ୍ର ଜଗତର ପାପ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସ୍ଥାନାନ୍ତରିତ ହଉଛି। ସତରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେତେବେଳେ ପାପକୁ ସ୍ଥାନାନ୍ତରିତ କରୁଛନ୍ତି, ଆଉ ସେ ତାର ନେକ୍ସଟ ଡେ କହୁଛନ୍ତି କି ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ସମସ୍ତ ପାପ ବୋହି ନେଇ ଯାଆନ୍ତି। 29 ପଦରେ ଯେତେବେଳେ ଯୋହନର 1:29 କୁ ଆମେ ଯେତେବେଳେ ଦେଖୁଛୁ, ସେ ଜାଗାରେ ଯୋହନ ସାକ୍ଷ୍ୟ ଦଉଛନ୍ତି କି ତହିଁ ଆର ଦିନ ସେ ଯୀଶୁଙ୍କ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ସତରେ ଯୀଶୁ ଖ୍ରୀଷ୍ଟ ଏ ଜଗତର ପାପକୁ ବୋହି ନେଇ ଯାଉଛନ୍ତି। ଯେତେବେଳେ ଯର୍ଦ୍ଦନ ନଦୀରେ ଡୁବକ ଯୋହନ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ବାପ୍ତିସ୍ମା ଦଉଛନ୍ତି, ଏ ଜଗତର ସମସ୍ତ ପାପ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସ୍ଥାନାନ୍ତରିତ ହଉଛି ଆଉ ଯୀଶୁ ଖ୍ରୀଷ୍ଟ ଏବେ ବଳିଦାନ ହେବାକୁ ଯାଉଛନ୍ତି ବୋଲିକି କହୁଛି, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଆଉ ଏ ଭିଡିଓ ବହୁତ ଲମ୍ବା ହେଇଗଲା। ଆଉ ଗୋଟେ ମୁଁ ଯେତେବେଳେ ଭିଡିଓ ବନେଇବି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା କି ଯୀଶୁ କେମିତି ଅନନ୍ତ ମୁକ୍ତି ସାଧନ କଲେ ଆଉ ତାଙ୍କର ପାପ କ୍ଷମାକୁ ସେ ସମ୍ପୂର୍ଣ୍ଣ ଭାବରେ ଆମ ନିମନ୍ତେ କେମିତି ଦେଲେ ସେ ବିଷୟରେ ଆମେ ଦେଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ରହିଲି, ନମସ୍କାର, ପୁଣି ଥରେ ଦେଖା।